ଆହୁରି ଘାତ ଜଗିଛି ହରି ନାମେ ଡକାଉଛି ମାନେ ହରି ନାମ ଡଙ୍ଗାରେ କାହିଁକି ଯିବା କାହିଁକି ନାଇଁ ସଂସାର କଳି ଯୁଗରେ ଆଗେ ସଂସାରରେ ହରି ନାମ ହେଉଛି ମୁଖ୍ୟ ଆପଣ ମାନଙ୍କର ଭାଗବତ ପ୍ରମାଣ ଦିଏ କଣ କରେ କଲେ ସତ୍ୟ ଯୁଗର ଧ୍ୟାନ ଫଳ ଗୋବିନ୍ଦ ତ୍ରେତାରେ ଯଜ୍ଞାଦି ସକଳ ଗୋବିନ୍ଦ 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 ପଦୁ ଗଣୁଛି ମକର ଗୋବିନ୍ଦ ସତ୍ୟ ଯୁଗର ଧ୍ୟାନ ଫଳ ଗୋବିନ୍ଦ ତ୍ରେତାରେ ଯଜ୍ଞାଦି ସକଳ ଗୋବିନ୍ଦ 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 ପଦୁ ଗଣୁଛି ମକର ଗୋବିନ୍ଦ ଦ୍ୱାପରେ ପୂଜାର ବିଧାନ ଗୋବିନ୍ଦ କରିରେ ନାମ ସଂକୀର୍ତ୍ତନ ଗୋବିନ୍ଦ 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 ପଦୁ ଗଣୁଛି ମକର ଗୋବିନ୍ଦ ହରି ନାମରେ ଯାର ଶ୍ରଦ୍ଧା ଗୋବିନ୍ଦ ତାକୁ ନ ଲାଗେ ଭଗବାନ ଗୋବିନ୍ଦ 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 ପଦୁ ଗଣୁଛି ମକର ଗୋବିନ୍ଦ ତେଣୁକରି କଳି ଯୁଗରେ ହରି ନାମ ହେଉଛି ମୁଖ୍ୟ ସତେ କି ଏ ହରି ନାମ ଡଙ୍ଗାରେ କେତୋଟି ପଟା କେତୋଟି କଣ୍ଟା ଲାଗିଛି ଜାଣିଛୁ କେତେ ଆଜ୍ଞା ଦେଖି ନାବରେ ଛଖଣ୍ଡ ପଟା ଲାଗିଛି 25 କଣ୍ଟା ତାପରେ ଖଣ୍ଡ ପଟା ଲାଗିଛି 25 ଟଙ୍କା ନାବରେ ଛଖଣ୍ଡ ପଟା ଲାଗିଛି 25 କଣ୍ଟା ତାପରେ ଛଖଣ୍ଡି ପଟା ଲାଗିଛି 25 ଟଙ୍କା ହାପି ଆଜ୍ଞା ଆରେ ହରିନାମ ଡଙ୍ଗାରେ ବସିବା ପାଇଁ ଆମ ଭିତରେ ବୟବୃଦ୍ଧ ଲୋକ ଅଛନ୍ତି ସତେ ଆମେ ବାଲେଶ୍ୱର ମେଳା କରିବାକୁ ଯାଇଥିଲେ ଆସ କିଏ ଯିବ ହରିନାମେ ଡଙ୍ଗା ଚାଲୁଛି ଏ ଗୀତରେ ଆମ ଭାଇ ମଞ୍ଜୁ ଭାଇ ଠିଆ ହେଇଥିଲେ ସିଏ ନ ବସିଲେ ଡଙ୍ଗା ଠିକରେ ଚାଲିବନି ତେଣୁ ତାଙ୍କୁ ସାଙ୍ଗରେ ଧରିଥିଲେ ଡଙ୍ଗା ଚଲା ଅଜା ଓ ଅଜା ଏ ହରି ନାମ ଡଙ୍ଗାରେ ତୁ ଯିବୁ କେତେ ଟଙ୍କା ପାଉଣା ଦବୁ ଜାଣିଛୁ କେତେ ଆଗ କେତେଟି କଣ୍ଟା କେତେଟି କଣ୍ଟା ଲାଗିଛି ଜାଣି କେତେ ଆଜ୍ଞା 100-150 ଟଙ୍କା ହେଇଥିବ କେତେ ଆଗ କେତେଟି କଣ୍ଟା ଲାଗିଛି ଜାଣିବା ଦରକାର ହରି ନାମ ଡଙ୍ଗାରେ ହଉ ଦେଖିଆ କେତେ କଣ୍ଟା ଜାଣିଛ ଅଜା ଦେଖି ନାବରେ 6 ଖଣ୍ଡ ପଟା ଲାଗିଛି 25 କଣ୍ଟା ନାବରେ ଖଣ୍ଡ ପଟା ଲାଗିଛି 25 ଟଙ୍କା ନାବରେ 6 ଖଣ୍ଡ ପଟା ଲାଗିଛି 25 କଣ୍ଟା ନାବରେ ଖଣ୍ଡ ପଟା ଲାଗିଛି 25 ଟଙ୍କା 772 ଗୁଣେ 772 ଗୁଣେ 772 ଗୁଣେ 772 ଗୁଣେ ଓ ଛାଲ ଭିଡ଼ି ଦେଇଛି ହରି ନାମେ ଡଙ୍ଗା ଯାଉଛି ଆସ କିଏ ଯିବ ଏ ନାଭରେ ସିନା ବସିବୁ କେତେ ଟଙ୍କା ପାଉଣା ଦେବୁ କହିଲୁ କେତେ ବେଶୀ ନୁହେଁ ମ ପାରି ହେବାର ପାଉଣା